ସବୁବେଳେ ନିଜ ମନ୍ତବ୍ୟ ଯୋଗୁଁ ବିବାଦରେ ରହି ଆସୁଥିବା ବରିଷ୍ଠ ନେତା ଦାମ ରାଉତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ନାମାଙ୍କନ ପତ୍ର ଦାଖଲ ଦିନ ତାଙ୍କୁ ସମ୍ପୂର୍ଣ୍ଣ ଏକାକୀ ଦେଖିବାକୁ ମିଳିଥିଲା। ସାଙ୍ଗରେ ନା ଥିଲେ ଛାମୁଆ ସଂଗଠନର ନେତା, ନା ଥିଲା ପ୍ରଶଂସକଙ୍କ ଲମ୍ବା ଭିଡ଼, ନା ଥିଲା ବିଶାଳ ଶୋଭାଯାତ୍ରା, ନା ଘେରି ରହିଥିଲା ଅସଂଖ୍ୟ ପଟୁଆ। ଜଗତସିଂହପୁର କଲେକ୍ଟର ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବାକୁ ସାଙ୍ଗରେ ଥିଲେ ମାତ୍ର 4-5 ଜଣ ବ୍ୟକ୍ତି। ହଠାତ୍ ଆସିଲେ ସେହି ଲୋକଙ୍କ ସହ, ଭିତରକୁ ପଶିଗଲେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଳରେ। କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରି ଦ୍ରୁତ ଗତିରେ ବାହାରି ଗଲେ। ଚିତ୍ର ଓ ପାରିପାର୍ଶ୍ୱିକ ଅବସ୍ଥା ଦେଖି ଯାହା ଜଣାପଡ଼ୁଛି, ଦାମ ଏବେ ସମ୍ପୂର୍ଣ୍ଣ ଏକା। ରାଜନୀତି ଜୀବନରେ ନିଜ ବିବାଦୀୟ ମନ୍ତବ୍ୟ ଯୋଗୁଁ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟୁଥିବା ଦାମ କିଛି ଭୁଲ ନିଷ୍ପତ୍ତି ନେଇନାହାନ୍ତି ତ, ନା କୌଣସି ଚାପରେ ଅଛନ୍ତି ସେ? ଏଭଳି ବହୁତ ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।